ଆଜି 16/6/2026ରେ ମୁଁ, ଆମର ତଲସରା ବିଧାୟକ ଆଉ ବର୍ତ୍ତମାନର ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀଶଙ୍କର ଭୋଇ ଆଉ ଜିଲ୍ଲା ପ୍ରଶାସନ ମଧ୍ୟରେ ଆଲୋଚନା ହେଇଥିଲା। ପ୍ରକୃତରେ ଏହା ଏକ ଗୁଜବ ଅଟେ। ଏହା ଏକ ସମ୍ପୂର୍ଣ୍ଣ ଗୁଜବ ଅଟେ। ଜନସାଧାରଣ ଏ ଗୁଜବରୁ ଆକ୍ଚୁଆଲି ବିଭ୍ରାନ୍ତିକର ହୁଅନ୍ତୁ ନାହିଁ। ସର୍ଭେ ଏକ ନିରନ୍ତର ପ୍ରକ୍ରିୟା। ଆମ ଡିପାର୍ଟମେଣ୍ଟ ଯେହେତୁ ସର୍ଭେ ଡିପାର୍ଟମେଣ୍ଟ, ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ବିଭିନ୍ନ ସମୟରେ ବିଭିନ୍ନ ବିଭାଗ ଦ୍ୱାରା ସର୍ଭେ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଏଥିରେ ବିଭ୍ରାନ୍ତିକର ହେବାର ନାହିଁ। କୁହାଯାଉଛି ରାଜ୍ୟର ସର୍ବ ଅଛି ଏବଂ ବର୍ତ୍ତମାନ ଯୋଗୀଜୁଙ୍ଗେନ ଡ୍ୟାମ୍ରେ କୌଣସି ପ୍ରସ୍ତାବ ନାହିଁ ଏବଂ ହବାର ନାହିଁ ବୋଲିକିରି ଯିଏ ଅଧୀକ୍ଷଣ ଯନ୍ତ୍ରୀ ସିଧାସଳଖ ଖଣ୍ଡନ କରିଛନ୍ତି ଏବଂ ଆଜି ଉପବାଚସ୍ପତି ଏବଂ ତଲସରା ବିଧାୟକ ଭବାନୀ ଶଙ୍କର ଭୋଇ ମଧ୍ୟ ସିଧାସଳଖ ଏକ ବିବୃତ୍ତି ଦେଇଛନ୍ତି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ସେଭଳି କୌଣସି ଯୋଜନା ନାହିଁ ଏବଂ ଲୋକ କେମିତି ହଇରାଣ ନ ହେବେ, ସେ ହେଉଛି ସରକାରର ପ୍ରଥମ ପ୍ରାଥମିକତା ଆଉ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସରକାର କାମ କରୁଛନ୍ତି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, ଓଟିଭି।